ଦିଲ୍ଲୀର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ତାଙ୍କ କଳା କୌଶଳ ବ୍ୟବହାର କରି ସ୍ୱଚ୍ଛ ରତ୍ନଯାତ୍ରା ଅଭିଯାନକୁ ପ୍ରୋତ୍ସାହିତ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉତ୍ସବର ଶୁଭ ଅବସରରେ ଶାଶ୍ୱତ ତାଙ୍କ କଳାକୃତି ଉନ୍ମୋଚନ କରିଛନ୍ତି। 2025 ଦିଆସିଲ୍ କାଠି ବ୍ୟବହାର କରି ସେ ମହାପ୍ରଭୁ ଶ୍ରୀଜଗନ୍ନାଥ ମା ସୁଭଦ୍ରା ଓ ବଳଭଦ୍ରଙ୍କ ତିନୋଟି କ୍ଷୁଦ୍ର ରଥ ନିର୍ମାଣ କରିଛନ୍ତି। ଶାଶ୍ୱତ ତାଙ୍କ କଳାକୃତି ମାଧ୍ୟମରେ ରଥଯାତ୍ରାରେ ସ୍ୱଚ୍ଛତା ଏବଂ ଶୁଦ୍ଧତାର ମହତ୍ତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ଏ ସମ୍ପର୍କରେ ସେ କହିଛନ୍ତି, ଜଣେ କଳାକାର ଭାବରେ ମୁଁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପହଞ୍ଚାଇବା ପାଇଁ ସୃଜନଶୀଳତାର ଶକ୍ତି ଉପରେ ବିଶ୍ୱାସ କରେ। ଏହି ଦିଆସିଲି କାଠି ରଥ ତିଆରି କରି ମୁଁ ଲୋକଙ୍କୁ ସ୍ୱଚ୍ଛତାକୁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବି ବୋଲି ଆଶା କରୁଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।